ହେଉଛି ଗଜପତି ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ଅବହେଳିତ ଗାଁ ଡମ୍ବଗୁଡ଼ା। ଏହି ଗାଁରେ ପ୍ରାୟ 50 ପରିବାରର 150ରୁ ଉର୍ଦ୍ଧ ଜନସାଧାରଣ ବସବାସ କରନ୍ତି। ତେବେ ଗ୍ରୀଷ୍ମ ଆରମ୍ଭରୁ ଏହି ଗାଁରେ ଦେଖାଦେଇଛି ଜଳକଷ୍ଟ। ଟୋପାଏ ଜଳ ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ। ଗ୍ରାମଠାରୁ ଅଧ କିଲୋମିଟର ଦୂର ଗୋଟିଏ ବିଲ ମାଳରେ ରହିଛି ଦୁଇ ଦୁଇଟି ନଳକୂପ, ହେଲେ ପାଣି ବାହାରିବା କଷ୍ଟ। ବହୁ କଷ୍ଟରେ ପାଣି ବାହାରୁଛି, ହେଲେ ଦୂଷିତ। ଦୁଇଟା ନଳକୂପ ଅଛି, କିନ୍ତୁ ସେ ନଳକୂପରେ ପାଣି ବାହାରୁ ନାହିଁ। ଗାଁରେ ଗୋଟେ ବି ପାଇପ୍ ନାହିଁ। ଆମେ କେତେ ଦୂର ଯାଇକି ପାଣି ଆଣୁଛୁ ଆଜ୍ଞା? ମୁଁ ବୁଢ଼ୀ ଲୋକ, ଯାଉଛି, ମୁଣ୍ଡ କାଟୁଛି, ଗୋଡ଼ କାଟୁଛି, କଷ୍ଟରେ ପାଣି ବାହାରୁଛି। ସେଠି ପ୍ରାୟ ଅଧ ଘଣ୍ଟା ଜଗିକି ଆଜ୍ଞା ପାଣି ଆଣୁଛୁ। ଗାଁରେ ଆଜ୍ଞା ଏଇ ପାଣି ପାଇଁ ବହୁତ ସମସ୍ୟା ଅଛି। ଆଜି ଦୀର୍ଘ ହେଲା ଗୋଟେ 40-45 ବର୍ଷ ଖଣ୍ଡେ ଏଇ ପାଣିରେ ପାଣି ପାଇଁ ବହୁତ ବହୁତ ମାନେ ବିଚଳିତ ହେଉଛୁ। ପ୍ରାୟ ଲୋକମାନେ ପାଣି ପାଇଁ ଆମେ ଆଉ ବ୍ଲକ ଗଲୁ, ବ୍ଲକରୁ ପଞ୍ଚାୟତ ବି ଗଲୁ, ପଞ୍ଚାୟତରୁ ପାଳାଖେଣ୍ଡି ବି ଗଲୁ ପାଣି ପାଇଁ, ଆଉ ପାଣି କୌଣସି ସୁବିଧା କଲେନି ସରକାର। ତେଣୁ ଏଇ ବନ୍ଧ ଦୁଇଟା ଅଛି, ଗୋଟେ ବନ୍ଧ ଶୁଖିଗଲା, ଆଉ ଗୋଟେ ବନ୍ଧ ଅଛି ସେଇଠି ବି ପାଣି ଅଳ୍ପ ଅଛି। ଦୁଇଟା ନଳକୂଅ ବି ଅଛି, ସେଇ ଦୁଇଟା ନଳକୂଅରେ ବି ପାଣି ବାହାରୁନି। ବେଳେବେଳେ ଆମେ ସେଇ ବନ୍ଧ ପାଣି ବି ନେଇକି ପିଉ, ଏମିତି ବହୁତ ଅସୁବିଧାରେ ଅଛୁ। ଅନ୍ୟପଟେ ଦେଖନ୍ତୁ, ଗାଁ ନିକଟରେ ଦୁଇ ଦୁଇଟି ପୋଖରୀ ରହିଛି, ହେଲେ ମରାମତି ଅଭାବରୁ ବିଭିନ୍ନ ସ୍ଥାନରେ ହିଡ଼ ଭାଙ୍ଗି ଯାଇଛି। ଗୋଟିଏରେ ସ୍ୱଳ୍ପ ପାଣି ଥିବାରୁ ଆବଶ୍ୟକ ସ୍ଥଳେ ଏହି ପୋଖରୀରୁ ମଧ୍ୟ ଏମିତି ଦୂଷିତ ପାଣି ସଂଗ୍ରହ କରି ନେଇ ପାନୀୟ ଜଳ ରୂପେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ମୋହନା ବିଡିଓ ତପସ୍ୱିନୀ ହାଁସ୍ତା କହିଛନ୍ତି, ଗ୍ରାମର ଜଳ ସମସ୍ୟା ସମ୍ବନ୍ଧରେ ସେ ଅବଗତ ଅଛନ୍ତି। ଅତିଶୀଘ୍ର ଜଳ ଓ ପରିମଳ ବିଭାଗ ସହ ଯୋଗାଯୋଗ କରି ଜଳ ସମସ୍ୟାର ସମାଧାନ କରାଯିବ। ପାଣି ଆସୁନି, ପାଇପ୍ ଦୁଇଟା ଅଛି, ଗୋଟେ ଡେକ୍ଚି ବାହାରିଲେ ଆଉ ଗୋଟେ ଡେକ୍ଚି ବାହାରୁନି, ଅଶାନ୍ତି ବେଶୀ ହେଉଛୁ। ସେ ଅଶାନ୍ତିରେ ସେ ଗୋଟେ ଡେକ୍ଚିରେ ଭାଗ ଭାଗ କରି ନେଉଛୁ, ଭୁଜି ପାଣି ହେଲେ ମଧ୍ୟ ହେଉନି ସେ ପାଣି, କିମ୍ବା ଆମେ ଅସୁବିଧାରେ ଶୋଷରେ ମରିଲେ ମଧ୍ୟ ହେଉନି ସେ ପାଣି। ଆଉ ସରକାର ବୁଝୁନାହାନ୍ତି, ଭୋଟ ନେଇ ଯାଉଛନ୍ତି, ରହୁଛନ୍ତି, ଆମେ ଏତେ ଗରିବ ହେଇକି ରହୁଛୁ। ଆମେ ଏତେ ଅନୁରୋଧ କରୁଛୁ, ଆଉ ବ୍ଲକକୁ ବଢ଼ଉଛୁ, ମୋହନା ବଢ଼ଉଛୁ, ଚାନ୍ଦିପୁଟ ବଢ଼ଉଛୁ, ସବୁଆଡ଼େ ବଢ଼େଇ ସାରିଲୁନୁ, ଖାଲି କହୁଛନ୍ତି କାଗଜ ଆଣ କାଗଜ ଆଣ, ସବୁ ଦେଉଛୁ ସିନା, କାହିଁ କରୁନାହାନ୍ତି? କ'ଣ କରିବୁ ଆଜ୍ଞା ଆମେ? ସେ ଗାଁରେ ଯାହା ନଳକୂଅ ଥିଲା ଏବେ ତ ଭଲ ଅବସ୍ଥାରେ ନାହିଁ, ପାଣି କମ୍ ବାହାରୁଛି, ପ୍ଲସ୍ ବନ୍ଧ ବି କଣ୍ଡିସନ୍ ନାହିଁ, କିନ୍ତୁ ଗୋଟେ ଚହଳ ଅଛି ଯେଉଁଠୁ ଏବେ ପାଇଁ ଲୋକ ଟେମ୍ପରେରୀ ପାଣି ପିଉଛନ୍ତି। ହାଉ ଏଭର୍ ତାଙ୍କ ପଞ୍ଚାୟତରୁ ଆମକୁ ଅଲରେଡ଼ି ଆସିଥିଲା ରିକ୍ୱାୟାରମେଣ୍ଟ ନୂଆ ଟ୍ୟୁବୱେଲ୍ ପାଇଁ, ପ୍ଲସ୍ ପାଖାପାଖି ଆଉ ଦୁଇଟା ଗାଁରେ ବି ସେ ଲିଷ୍ଟଟା ଆମେ ଦେଇଦେଇଛୁ ୱେଷ୍ଟଗଡ଼ ଇଞ୍ଜିନିୟର ଆଣ୍ଡ୍ରୋଲୋସିସ୍କୁ, ସେମାନେ ଗାଡ଼ି ପଠେଇକି ବହୁତ ଶୀଘ୍ର ଟ୍ୟୁବୱେଲ୍ ଖନନ କରିବେ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅତିଶୀଘ୍ର ଯଦି ପ୍ରଶାସନ ଗ୍ରାମର ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗାଁ ନିକଟରେ ଅଛି ଦୁଇ ଦୁଇଟି ନଳକୂଅ, ହେଲେ ପାଣି ଆସୁନି। ପୋଖରୀ ଅଛି ଦୁଇ ଦୁଇଟି, ହେଲେ ଶୁଖିଲା। ଗାଁରେ ଅନେକ ଘର ଅଛି କିନ୍ତୁ ପଟା ନାହିଁ, ଯାହାଫଳରେ ଫେରିଯାଉଛି ଇନ୍ଦିରାବାସ। ଅନ୍ୟପଟେ ଯଦି ଦେଖିବା ଯେ ଗାଁ ଗାଁରେ ବସୁଧା ଜଳ ଯୋଗାଣ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ଏହି ଖରା ଦିନରେ ଡମ୍ବଗୁଡ଼ା ଗ୍ରାମବାସୀ ପାନୀୟ ଜଳ ଟିକେ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏ ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଜଣାଉଥିଲେ ସୁଦ୍ଧା ସେମାନଙ୍କର ଗୁହାରୀ ଯେମିତି କେହି ଶୁଣୁନାହାନ୍ତି। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ସରକାର ଏହି ଗାଁ ପ୍ରତି କିଭଳି ଦୃଷ୍ଟି ଦେବେ ଏବଂ ଏହି ଗାଁର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବେ, ତାକୁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ୍।